ସମସ୍ତେ ସେୟା କରୁଛ କରୁଛ ନା ସମସ୍ତେ ଯେଉଁମାନେ ବ୍ଲଗ୍ କରୁଛ ସେମାନେ ଫ୍ରିଜ୍ରେ ମୋବାଇଲ ରଖୁଛ ନା ନାହିଁ ସେଇଠି ଗଲା ଘର କଥା ତ ଫ୍ରେଣ୍ଡ ୱେଲକମ୍ କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ ତ ଆଜି ଆମର ରୋଷେଇ କତରୁ ଷ୍ଟାର୍ଟ ହେଉଛି ବ୍ଲଗ୍ଟି ତ ଆପଣମାନେ ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ନୂଆ ଆସିଛ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ ଆଉ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ମୋର ଏଠି ମାଛ କଣ୍ଟିଆ ମାଛ ଆସିଥିଲା ମୁଁ ତ ଆଣିନି ସକାଳୁ ମୁଁ ଉଠିଲା ବେଳକୁ କଣ୍ଟିଆ ମାଛ ଆସିଛି କିନ୍ତୁ ମୋତେ କିଛି କୁହାଯାଇନି ଆମର ମାଛ ଆସିଛି ସକାଳୁ ମୋତେ ପଖାଳ ଦେଲେ କିନ୍ତୁ ମାଛ ଦେଲେନି ଆଉ ଏଠି କିଣି ଦେଖିଲା ବେଳକୁ ମାଛ ଧରି ଖାଇଛି ମୁଁ କାଲି ଯେଉଁ ମାଛ ଆଣିଥିଲି ଓଡ଼ିଆରେ ପତ୍ରିଛି ଛୋଟ ଛୋଟ ମାଛ କାଲି ମାର୍କେଟ ଯାଇଥିଲି ଛୋଟ ଛୋଟ ଓଡ଼ିଆରେ ପତ୍ରି ଆଣିଥିଲି ତାକୁ ଥିଲା ମୁଁ କହିଲି ସକାଳୁ ରଖିଥିବ ମାନେ ମୁଁ ଜାଣିଥିଲି ରଖିଥିବ ସେଥିପାଇଁ ମୋତେ ଦେଇଦେଲେ ଦେଖିଲା ବେଳକୁ ମୁଁ ଖାଇସାରିଲା ପରେ ତାର ପୁଅକୁ ଦେଉଛି ବଡ଼ ମାଛ ଗୋଟେ ଦେଇଦେଇଛି ଆଉ ମୋର ଓଡ଼ିଆରେ ପତି ଧରି ଖାଇଦେଲି ଓଡ଼ିଆରେ ମାତ୍ର ଏଡ଼ି ପଖାଳ ଭାତ ସାଙ୍ଗରେ ତ ଗୋଟେ ପୁରେଇ ଦେବୁ ବାଟରେ ଗଳିଯିବ ଆଉ ଟିକେ ଦେଖନ୍ତୁ କଣ୍ଟିଆ ଆଉ ରନ୍ଧାଟା ଚାଲିଛି ଆଉ ଖରାରେ ତ ଦେଖିବ ତ ଏଭଳିଆ ଅବସ୍ଥା ହେଇଛି ଝାଳ ବୋହିଲାଣି ଆଜି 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 ଗୋଟେ ଛୁଟିଆ ରିଲ୍ସ କରିବା ପାଇଁ ସକାଳୁ ପୁରା ସଜଫୁଟା ହେଇକି ମୁଁ ଭାବୁଥିଲି ବ୍ଲଗ୍ଟା ସେତେବେଳେ ଷ୍ଟାର୍ଟ କରିବି ମୁଁ କରିପାରିଲିନି ଝାଳର ପୁରା ଆଜି ନାକେଦମ ହେଲା ଆଉ ବର୍ତ୍ତମାନ ତ ରୋଷେଇବାସ ପାଖାପାଖି ହେଲାଣି ବାରଟା ହେବ ନା ଗୋଟେ ହେଲାଣି ତ ବିଶ୍ୱାସ କରିବେନି ଏଠି ସିନା ରୋଷେଇ କରୁଛେ ଏତେ କଷ୍ଟ ଏଇ ଜାଗାର ଆଉ କ'ଣ କରିବା ବାକି ତ ଏଠି ରୋଷେଇ କରତେ ପଡ଼ୁଛି ଆମ ଭିଡ଼ିଓ ବି ହେଉଛି ରୋଷେଇ ବି ହେଉଛି ଏଇଟା କ'ଣ କି ପାଣି ଯାହା ଯିଏ ପାଣି ସେ ପାଣି ଢାଳିଦେଲି ନା ଆଉ ମସଲା ପାଣି ତ ଆମର ଏଠି ଝୋଳ ହେଇଗଲା କିଛି ଲୋକ ରାନ୍ଧନ୍ତି ଆମର ଝୋଳ ହେଲା ପରେ ଭଜା ମାଛ ପକାନ୍ତି ଆମର ସେମିତି ତ ହୁଏ ବେଳେବେଳେ କିନ୍ତୁ ବେଳେବେଳେ କ'ଣ ହୁଏ ନା ମସଲା ସାଙ୍ଗରେ ମାଛକୁ ହେଉଛି ଗୁଳା ହେବ ତାପରେ ହେଉଛି ଝୋଳ ପଡ଼େ ଆଉ ଏତିକି ସବୁ କରିଦିଏ ଏଠି ଏଠି ଦୁଇଟା କଡ଼ା ଏଠି ଗୋଟେ କଡ଼ା କ'ଣ ଲେଟ୍ ହେଲାଣି ନା ମୁଁ ଗୋଟେ କଡ଼ାର ମାଛ ଭାଜିନି ଗୋଟେ କଡ଼ାର ସେଇଥିପାଇଁ ଆମର ଯାଉ ବାଛି ଗୋଟେ ବୋହୁ କରୁଛନ୍ତି ଆଉ ଝାଳ ତ କାହିଁ ଦେଖାଉନି ଆଉ ଟିକେ କୋଲ୍ଡ ଡ୍ରିଙ୍କ ପିଇବି ତ ମୁଁ ସବୁବେଳେ ଆଣିକି କୋଲ୍ଡ ଡ୍ରିଙ୍କ ରଖୁଛି କାହିଁକିନା ମୁଁ ଜାଣିଛି ତ ଏସବୁ ଜିନିଷର ଗରମ ଟିକେ ହେବ ମୁଁ ସବୁବେଳେ ଥଣ୍ଡା ଆଣି ରଖୁଛି ଯେଉଁ ଫ୍ରିଜ୍ଟା ଆପଣମାନେ ଦେଖିଛନ୍ତି ମୁଁ ଯେଉଁ ଫ୍ରିଜ୍ ଆଣିଛି କାରଣ କ'ଣ ଆପଣଙ୍କର ଭାବୁଥିବେ ସେଇ ଛୋଟ ଫ୍ରିଜ୍ ଆଣିଛି କହୁଛି କାମ ଦେଉନି ଏତେ ଉପକାର ସେ ଫ୍ରିଜ୍ଟା ଦେଉଛି ମୋର ତ ବିଶ୍ୱାସ କରିବେନି ବହୁତ ଉପକାର ଦେଉଛି ବଡ଼ ଫ୍ରିଜ୍ ଯେତିକି କାମ ଦେଉଛି ମୋତେ ଛୋଟ ଫ୍ରିଜ୍ ସେତିକି ହେଲ୍ପ କରୁଛି ମାନେ ରାତି 12ଟା 1 2ଟା 3ଟା ଯାହା ବି ହଉ ମୁଣ୍ଡ ପାଖରେ ରହିଛି ଫ୍ରିଜ୍ଟା ଖାଲି ଆଉ ବେଶୀ ବାଟ ଉଠି ତ ପଡ଼ୁନି ସାଙ୍ଗେ ସାଙ୍ଗେ ହାତ ବୋଡ଼େ ଦେଉ ଆଉ କୋଲ୍ଡ ଡ୍ରିଙ୍କ ଥଣ୍ଡା ପାଣି ପିଇବାର ନାହିଁ କିନ୍ତୁ ଛୋଟ ଫ୍ରିଜଟାର ଅଳ୍ପ ଅଳ୍ପ ରହିଛି କିନ୍ତୁ ସବୁ ଜିନିଷ ରହିଛି ଏବେ ଫଳ ମିଠା ସବୁର ମୁଁ ରଖିଛି ଛୋଟ ଫ୍ରିଜ୍ କେତେବେଳେ କ'ଣ କିଏ କେତେବେଳେ ଆସିବ ଦେଖା ସାକ୍ଷାତ ଦେଉଛି ମୋ ଫଲୋଅର୍ସ ବେଳେବେଳେ ଆସୁଛନ୍ତି ଦେଖା କରୁଛନ୍ତି ତ ଖୁସି ଲାଗୁଛି ଆଉ ତାଙ୍କ ପାଇଁ ମୁଁ ସବୁବେଳେ ଟିକେ ଚେଷ୍ଟା କରୁଛି ଯିଏ ବି ଆସିବ ଦେଖା କରତେ ଆସୁଛନ୍ତି ମୁଁ ତାଙ୍କୁ କୋଲ୍ଡ ଡ୍ରିଙ୍କ ଟିକେ ଦେଉଛି ପିଇକି ଟିକେ ଯିବେ ବେଶୀ କିଛି ତ ହେଇପାରୁନି ଆମର ରନ୍ଧାବଢ଼ା ଟାଇମ୍ରେ ସିନା ଆସିକି ପହଞ୍ଚିଲେ ଚିକେନ୍ ଫିକେନ୍ କରନ୍ତି ଖାଇ ଖୁଆଇକି ଯାଆନ୍ତ ସକାଳୁ ଆସୁଛନ୍ତି ବେଳୁଛି ତାଙ୍କୁ ରୋଷେଇବାସ ତ ହେଇଥିବନି ସେତେବେଳେ କୋଲ୍ଡ ଡ୍ରିଙ୍କ ଟିକେ ଆଉ ଜଳିଖିଆ ପଳିଆ ତ ସେମିତି ତ ଘରେ ତ ତିଆରି ହେବନି ଯାଇକି ମାର୍କେଟର ଆଉ ଯିଏ ଜଲ୍ଦି ଥିବ ଯିଏ ଲେଟ୍ରେ ଯିବ ତାହେଲେ ଜଳିଖିଆ ଖାଇବ ଆଉ ଯିଏ ତାର ଜଲ୍ଦି ଥିବ ତାକୁ କୋଲ୍ଡ ଡ୍ରିଙ୍କ ଟିକେ ଯାହା ଯଦି ମିଠା ଫିଠା ଫଳ ଥିବ ଖାଇଦେଇକି ଆପଣମାନେ ଯିବେ ହେଲା ଆସିବେ ଯଦି ଆମର ମିଠା ରହୁଛି କେତେ 10ଟା ନିହାତି 10ଟା ମିଠା କାହିଁକିନା ଛୋଟ ଫ୍ରିଜ୍ ଯେହେତୁ 10ଟା ମିଠା ଆଉ ଛୋଟ ବାଲା ଯୋଉ 40 ଟଙ୍କିଆ କୋଲ୍ଡ ଡ୍ରିଙ୍କ ରହୁଛି ଅମୁଲ କୁଲ 2ଟା କାହିଁକିନା ଛୋଟ ଫ୍ରିଜରେ ଛୋଟ ଜିନିଷ ଧରିବ ଅମୁଲ କୁଲ 2ଟା ଛୋଟ ଛୋଟ ଟଙ୍କାଟିଆ ଫ୍ରୁଟି ମିଳୁନି ନା ଆଣି ରଖନ୍ତି ନାହିଁ ହଁ ମୁଁ ଦେଖେଇମି କ'ଣ କ'ଣ ରହିଛି ହେଲା ଆମ ଫ୍ରିଜରେ କ'ଣ କ'ଣ ରହିଛି ମୁଁ ଦେଖେଇମି ଆଉ ଫଳ କିଛି ରହିଛି ଫଳଟା ତ ଛୋଟ ଜିନିଷ ଧରିଯିବ ପରିବା କିନ୍ତୁ ରହିବ ନା ପରିବା ଆଜି ପର୍ଯ୍ୟନ୍ତ ମୁଁ କିଛି ରଖିନି କାହିଁକିନା ଧରିନି ସେଟା ହେଉଛି ଦେଖ ଏଟା ପରିବା ପାଇଁ ନୁହେଁ ଏଟା ମୁଁ କେବଳ ଆଣିଛି ଆମର ଛୋଟ ଫୋଟ ଏଇ ମୋର ନିଜସ୍ୱ କୋଲ୍ଡ ଡ୍ରିଙ୍କଟେ ମିଠା କେତେବେଳେ ଆସୁଛି ଆଉ
ମାନେ କିଲେ ମିଠା ଆଇନେ ଧରିଯିବ ହଁ ଆଉ ଏମିତି ନହେଲେ ତରକାରୀ ରହିଯାଉଛି ରହି ହଉନି କାହିଁକି ରହିଯିବ ଅଳ୍ପ ଅଳ୍ପ ଟିକେ ରହିବ ବାକି ଯେ ତରକାରୀ ପ୍ରାୟତଃ ରଖୁଛି ବୁଇ ଡାଲଟା ରଖିଦଉଛି କାହିଁକିନା ସେଇଟା ପଚିଯିବ ତେଣୁକରି ତରକାରୀ ରହିଯିବ ଯେଉଁମାନେ ଥର ଆମର ରାତିରେ କାଲି ବଳେଇଲା ମାଛ କି ମାଂସ ହେଇଛି ଆଉ ଯଦି ବି ସାଧା ବି ହେଇଛି ତରକାରୀ ତାଟିଆ ପାଟିଆର ରଖି ହେବ ଆରାମସେ ଓକେ ଆଉ ମାଛ ତ ହେଇଗଲା ଖାଇବା ପିଇବା ହେବ ଆଉ କ'ଣ ଅଛି ଦେଖିବା ଆଉ ବର୍ତ୍ତମାନ ଦେଖିବା ଆମର କାଳି ଏଇଖିଣି କିବେ ଛୁଟା ହେଇକା ଚାଲୁଛୁ ଗାଁ ମାନେ ମାନେ ଖାଇଦେ ବସି ଯାଇଛନ୍ତି ବୋଲି ତାଙ୍କୁ ଆଉ ଉଠି ପାରୁନାହାନ୍ତି ମାନେ ସେ ଭାତ ଗୁଡା ନେଇକି ଟିଭି ଆଗରୁ ରହିଯିବି ସୁଦ ଏଇଟା ବନ୍ଦ କରିଦେନ ହୁଅନ୍ତା ମୁଁ ତମକୁ କହୁଛି ଏଇଟା ବନ୍ଦ କରିଦେବି ଆକାଶ କିସ ଦେଖା ହଉଛି କିସ ନ ଦେଖା ହଉଛି ବୁଲିକି ଆସିବୁ ବୁଲିକି ଆସି ସେ କହୁଛି କି ଆମେ ଯଦି ଉପରୁ ଯାଆନ୍ତି ନା ସେ ସବୁ ଗୁଡାକୁ ଖସେ ପକନ୍ତି ସେତେବେଳକୁ ଆଉ ଏଠି ଦେଖିପାରୁଥିବେ ଆମର ବି ବାଁଶ ମୂଳରେ କି ଗଜା ବାହାରିଲାଣି ଗଜା ହେଇକି ଏଠି ଗଛ ହବ ଆଉ ଗୋଟେ ବାହାରିଲା ମାନେ ଯାହା ବି ହଉ କିନ୍ତୁ ଟିଭିଟା ଅନ୍ ରହୁଛି ଆଉ ଖାଇଲା ବେଳେ ଆଉ ତମେ ତାଙ୍କ ବ୍ୟବସ୍ଥାଟା କରିଦେଇଛ ତ କାହିଁକି ଆମର ଦେଖୁ ଏଇଟା ନାଗିଛି ନେଟ୍ ହେଇଯା ବକ୍ସ ଉପରେ ନାଗିଛି ଗୋଟେ ବାଁଶ ଅଗର ଦେଖ ଆଉ ଆପଣମାନେ ଆକାଶ ଦେଖୁଛ ନା ବାଁଶ ଅଗକୁ ଦେଖୁଛ ଆଉ ସେଇଟା ହେଉଛି ନେଟ୍ ନାଗିଛି ଯାହାକି ଆମର ଟିଭି ଇନଷ୍ଟଲ୍ ଅଛି ମୋବାଇଲ